ଏବେ ସିଧାସଳଖ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସମ୍ବଲପୁର ଆଇଏମ୍ଏମ୍ରୁ ଏବଂ ଆଜି ଦିନିକିଆ ଗସ୍ତ ରହିଛି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ବର୍ତ୍ତମାନ ଇଏ ପରିସର ବର୍ତ୍ତମାନ ସେଠାରେ ବୃକ୍ଷରୋପଣ ଯେହେତୁ ବୃକ୍ଷରୋପଣ କାର୍ଯ୍ୟକ୍ରମର ଯାହା ନିର୍ଦ୍ଧାରିତ ପୂର୍ବ ସୂଚୀ ଅନୁଯାୟୀ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା ଏବଂ ସେଥିରେ ଯୋଗ ଦେଇଛନ୍ତି ରାଜ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନେକ ଛାତ୍ରଛାତ୍ରୀ ଅନେକ ସେଠାରେ ପରିସରରେ ସେ ପରିସରରେ ଥିବା ଅନେକ ନେତୃବୃନ୍ଦ ମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ସମସ୍ତେ କୁନି କୁନି ଛାତ୍ରଛାତ୍ରୀଙ୍କୁ ମଧ୍ୟ କୁହାଯାଉଛି ଯେ ଗଛ ଲଗାଇବାକୁ ଗଛ ହିଁ ଜୀବନ ବୃକ୍ଷ ହିଁ ଜୀବନ ଏ କଥା ଆମେ ସମସ୍ତେ ଜାଣିଛୁ ଏବଂ ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ରହିଛି ବା ଏ ଦିନିକିଆ ଗସ୍ତ ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ପ୍ରଥମ କାର୍ଯ୍ୟକ୍ରମ ଆଜି ଆଇଏମ୍ଏଫ୍ ସମ୍ବଲପୁର ଯାହା ଇଏ ରହିଛି କ୍ୟାମ୍ପସ୍ ଏବଂ ସେ କ୍ୟାମ୍ପସ୍ରେ ବର୍ତ୍ତମାନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି ଏବଂ ସେଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଛନ୍ତି ସାମିଲ ହୋଇଛନ୍ତି ନିଜେ ବୃକ୍ଷ ଲଗାଇବା ସହିତ ଛାତ୍ରଛାତ୍ରୀ ସମସ୍ତଙ୍କୁ କହିଛନ୍ତି ଗଛ ଲଗାଇବାକୁ ଏବଂ କୁନି କୁନି ଛାତ୍ରଛାତ୍ରୀମାନେ ମଧ୍ୟ ବର୍ତ୍ତମାନ ଗଛ ଲଗାଉଛନ୍ତି ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କିଛି ସମୟ ପୂର୍ବରୁ ମଧ୍ୟ ଛାତ୍ରଛାତ୍ରୀମାନେ ଯେଉଁମାନେ କୁନି କୁନି ଛାତ୍ରୀମାନେ ଥିଲେ ସେମାନେ ମଧ୍ୟ ତାଙ୍କୁ ବା କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଗଛ ଦେଇଥିଲେ ଏବଂ ତାଙ୍କୁ ଭରପୁର ଆଜି ସ୍ୱାଗତ କରାଯାଇଥିଲା ସେଠାରେ ପୁରା କ୍ୟାମ୍ପସ୍ରେ ଗଛ ଲଗାଯାଉଛି ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସମସ୍ତଙ୍କ ଦ୍ୱାରା ଏବଂ ପୁରା ଟିକିନିକ୍ ତଦାରଖ କରୁଛନ୍ତି ଭଲ ଭାବରେ ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି ଭଲ ଭାବରେ ସମସ୍ତେ ଗଛ ଲଗାନ୍ତୁ କାରଣ ବୃକ୍ଷ ହିଁ ଜୀବନ ଗଛ ହିଁ ଜୀବନ ଏକଥା ଆମେ ସମସ୍ତେ ଜାଣିଛୁ ଯେଉଁଥିପାଇଁ କି ଆଜିର ଏ କାର୍ଯ୍ୟକ୍ରମ ରହିଛି ସମସ୍ତଙ୍କ ସହିତ ଖୁସ୍ ମେଜାଜରେ ହସି ହସି ସମସ୍ତଙ୍କ ସହିତ କଥା ହେଉଛନ୍ତି ବୁଲୁଛନ୍ତି ପରଖୁଛନ୍ତି ଏବଂ ସମସ୍ତଙ୍କୁ କହୁଛନ୍ତି ଗଛ ଲଗାଇବାକୁ କାରଣ ଗଛ ହିଁ ଜୀବନ ଏକଥା ଆମେ ସମସ୍ତେ ଜାଣିଛୁ ଏବଂ ସେଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଛନ୍ତି ଯେଉଁମାନେ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଯେହେତୁ ଆଜି ଏ ଦିନିକିଆ ଗସ୍ତ ରହିଛି ଦିନିକିଆ ଗସ୍ତରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ପରେ ପରେ ହୀରାକୁଦ ରେଳ ଷ୍ଟେସନ୍ର ପୁନଃନବୀକରଣ ପାଇଁ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି କିନ୍ତୁ ଇଏ ହେଉଛି ସମ୍ବଲପୁର ଆଇଏମ୍ର କ୍ୟାମ୍ପସ୍ର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେଉଁଠାରେ କି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି ଏବଂ ସେଠାରେ ଅନେକ ନେତୃବୃନ୍ଦ ମଧ୍ୟ ସାମିଲ ହୋଇଛନ୍ତି ଏବଂ କ୍ୟାମ୍ପସ୍ରେ ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ସାମିଲ ହୋଇଛନ୍ତି ଛାତ୍ରୀମାନେ ମଧ୍ୟ ସାମିଲ ହୋଇଛନ୍ତି ଛାତ୍ରମାନେ ମଧ୍ୟ ସାମିଲ ହୋଇଛନ୍ତି ଯାହାର ଚିତ୍ର ଆମେ ଆପଣଙ୍କୁ ସଦାସଳଖ ଦେଖାଉଛୁ ସମସ୍ତେ ବୃକ୍ଷ ଲଗାଉଛନ୍ତି ପୁରା କ୍ୟାମ୍ପସ୍ ପରିସରରେ ଇଏ ଗଛ ଲଗାଯାଉଥିବାର ଦୃଶ୍ୟ ଆମେ ଆପଣଙ୍କୁ ସଦାସଳଖ ଦେଖାଉଛୁ କେନ୍ଦ୍ରମନ୍ତ୍ରୀଙ୍କ ସହ ଅନେକ ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି କ୍ୟାମ୍ପସ୍ର ଗଛ ବର୍ତ୍ତମାନ ବା ବୃକ୍ଷ ରୋପଣ ବର୍ତ୍ତମାନ ଚାଲିଛି ଏବଂ ଇଏ ଚିତ୍ର ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ ସେଠାରୁ